নিজ ধর্মপত্নী সরলিয়া দেখি নিজ ঝিও মান দেখি উপায় রচা কারণ সে জাঁয়া ঝিউ মানুষ চলাইবা অসম্ভব যদি রাজা ঘরে ছাড়ি দিয়ে যায় তেমনি মাদ্য মিল নূয়া বস্ত্র মিলি আহত স্বর্ণ মুদ্রা বি মিলব কৃপণ ব্রাশ্মণর লোভ এত মাত্রে বড়ি যাই যে মা লক্ষ্মী अतिष्ठ हु परिले एउ दृश्यमान देखि ब्राह्मण निज कृपणताप निज लोभ से निज लोभपला झिउ मकैदेला राति पास सकाल होला कृपण ब्राह्मण सकाल प्रहु निज रित्यकर्म सारि बा राजा राजदरबार राजाको भेटक कुन्धु कु। कहिले तुलसी तुलसी ଆରେ ତୁମକୁ ଶୁଭୁଛି ନା ନାହିଁ କୁଆଡ଼େ ଗଲ ତୁଳସୀ କହିଲେ କାହିଁକି ସକାଳ ପାହରୁ ଏତେ ବଡ଼ ପାଟିରେ ଚିତ୍କାର କରୁଛ କହିଲ ଶୁଣେ କୃପା ସିନ୍ଧୁ କହିଲେ ଶୁଣ ମୁଁ ରାଜ ଦରବାର ଯାଉଛି ତୁମକୁ ସବୁ ଯାହା କହିଛି ସବୁ ମନେ ଅଛି ତ ମୁଁ ଫେରିଲା ବେଳକୁ ଯେମିତି ଝିଅମାନଙ୍କୁ ସବୁ ବୁଝେଇ ଦେଇଥିବ ଯେମିତି ଏପଟ ସେପଟ ନ ହୁଏ ଝିଅମାନଙ୍କୁ ସହଜବାଜ କରି ରଖ ମୁଁ ଆସୁଛି ହରି ଓ ମରି ଏତିକି କହି କୃପାସିନ୍ଧୁ ବାହାରିଗଲେ ତୁଳସୀ କହିଲେ ହୋ ସବୁମାନେ ଅଛି ତୁମେ ଶୀଘ୍ର ଶୀଘ୍ର ଫେରିଆସିବ ବ୍ରାହ୍ମଣ କୃପାସିନ୍ଧୁ ବାହାରି ପଡ଼ିଲେ ରାଜଦରବାରକୁ ତୁଳସୀ ନିଜ ସବୁ ଝିଅମାନଙ୍କୁ ପାଖକୁ ଡାକି ଏକତ୍ରିତ କରି କହିବାକୁ ଲାଗିଲେ ଶୁଣ ତୁମ ବାପା ଆଜି ରାଜଦରବାରକୁ ଯାଇଛନ୍ତି ତୁମମାନଙ୍କ ପାଇଁ ତୁମେମାନେ सबु बापा को सहित बुलि जीव भल भल खाइब नुवा नुवा वस्त्र पिन्द झिउने माथि शु ख खुसीले बड झिउ पचार माम झियो म देखले नना रागिउँदै आमकु जमा पाँदै नै नना पि बुलै ने त सत कुलसी कहिले মু তুম মা আপনি জন্মদু মু তুমি কিন্তু কইবি। তুম ননা তুম সেইপরি লোক তুমি মানে শুনে রাখ বাটরে গলা বেড়ে তুমি মানে ননা হইরা হরকত করবন তুম ননা যেভাবে রাগি লোক কণ না কণ কে বুঝল বড় ঝিউ পচার মা নাম সমস্ত কুলেই নেবে। कुडे बुले। नबे तुमे कम आम सहित जो नाहिँ तुलसी कहिले नै लो मु तुम सहित चाहिग तुम नना कथा के बुझि तुमे सब राज को जो तुम को, को सेवा कि भल भल खाइ भल भल पिन्द तुमे माने भारी खुसी रहि कहिला मा आमे सात भौणी

এমিতি মা ঝিও ব্রাতা মা সাত ঝিও মানকু সবু বিষয় অবগত করিয়ন্দি হেলে মা তুলসি ভারি মনদুখ অনুভব করন্দি কারণ ঝিও মানে পাখর দূরে যেতে হেলে মানা অন্ত ফাড়ি আর্থিক মা নিজ নিজ एपटे को आदेश अझ स्त्री हिसाब स्वामी को आदेश पालन पान स्त्री र धर्म हेल् माुलसी एवं निरीह सत झि जा जे निज मुड बढ बोझ को कु दुरैदेवाई निज झिउ म घर विताडित गरेको कृपण ब्राह्मण र एक चक्रांत सरल ओरीहतार सुझो नै कृपण ब्राह्मण ନିଜେ ନିଜେ ଶାନ୍ତିରେ ଜୀବନଯାପନ କରିବା ପାଇଁ ଏହି ଚକ୍ରବ୍ୟ ରଚନା କରିଥିଲା କୃପଣ ବ୍ରାହ୍ମଣ କୃପା ସିନ୍ଧୁଙ୍କୁ ଏକ ପୁତ୍ର ସନ୍ତାନ ଦରକାର ଥିଲା ବ୍ରାହ୍ମଣ କୃପା ସିନ୍ଧୁଙ୍କ କାନ୍ଦକୁ କାନ୍ଦ ମିଶାଇଥାନ୍ତା ବ୍ରାହ୍ମଣ କୂଳର ରକ୍ଷା କରିବାରେ ସହାୟତା ହୋଇଥାନ୍ତା ହେଲେ ଦୁର୍ଭାଗ୍ୟବଶତଃ ଭଗବାନ କୃପା ସିନ୍ଧୁର କୃପଣତା ଦେଖି ନିଜ ସ୍ତ୍ରୀ ତୁଳସୀ କୂଳରେ ସାତ ଝିଅ ଜନ୍ମ ଦେଲେ ହେଲେ କୃପଣ ବ୍ରାହ୍ମଣ କୃପାସିନ୍ଧୁ ଝିଅମାନଙ୍କୁ ଶ୍ରିଂହ ସଦା ମମତା ବଦଳରେ କେବଳ ଘୃଣା ଚକୁ ଦେଖେ ଆଡ଼ ଆଖିରେ ମଧ୍ୟ ଟିକିଏ ଚାହେଁନି କୃପଣ ବ୍ରାହ୍ମଣ କୃପାସିନ୍ଧୁଙ୍କ କୃପଣତା ନିଶ୍ଚିତ ଦିନେ ଧ୍ୱଂସ ପାଇବ ଲୋଭରୁ ମୋହ ମୋହରୁ ମୃତ୍ୟୁ ସୁନିଶ୍ଚିତ ଏହା ଭଗବାନଙ୍କ ମାୟାନଗରୀରେ କେହି ଥାଇ ପାଇନାହାନ୍ତି କୃପଣ ବ୍ରାହ୍ମଣ କୃପା ସିନ୍ଧୁ ରାଜ ଦରବାର ସମ୍ମୁଖରେ ପହଞ୍ଚିଯାଆନ୍ତି ରାଜାଙ୍କ ରାଜା ଦରବାରର ସମ୍ମୁଖରେ ରାଜାଙ୍କର ସୈନ୍ୟ ଦରୱାନ ଠିଆ ହୋଇଛି କୃପଣ ବ୍ରାହ୍ମଣ କୃପା ସିନ୍ଧୁକୁ ଦେଖି କହିବାକୁ ଲାଗିଲା କି ହେଇ ପଣ୍ଡିତ ଏତେ ଦିନ ପରେ ଆପଣଙ୍କ ପାଦ ରାଜ ଦରବାରରେ ପଡ଼ିଛି କଥା କ'ଣ ମହାରାଜା ତୁମେ ଆସିବା ପାଇଁ ବାର୍ତ୍ତା ପଠାଇଥିଲେ କି କୃପା ସିନ୍ଧୁ କହିଲେ ନାହିଁ ଆଜ୍ଞା ମୁଁ ଜଣେ ଗରିବ ବ୍ରାହ୍ମଣ କାହିଁ ଆଉ ଏତେ ବଡ଼ ରାଜ୍ୟର ଯେ ସେ ମହାରାଜା ମୋ କଥା ଭାବିବେ କୃପା ସିନ୍ଧୁ ଚିକିଣିଆ କଥା କହି ଜାଣିଥିଲେ ନିଜ କଥାରେ ଅନ୍ୟକୁ ବିଭୋର କରୁଥିଲା ସମସ୍ତେ ତା କଥାରେ ଭାସି ଯାଉଥିଲେ କିନ୍ତୁ ରାଜା ଫସିବା ଲୋକ ନୁହେଁ କିନ୍ତୁ ସମୟ ପରେ କିନ୍ତୁ ରାଜା ଫସିବା ଲୋକ ନୁହେଁ କିଛି ସମୟ ପରେ ରାଜପ୍ରସାଦ ଭିତରେ ପାଦ ରଖିଲେ କୃପାସିନ୍ଧୁ सैन्य कहिला जय हो महाराजा कहिले कि सम्वाद अनिस सैन्य सैन्य कहिले महाराज पंडित ब्राह्मण कृपा सिन्धु आपणको बाहे अपेक्षा को देखाइ चाहन्छ म आपणको आदेश अपेक्षा महाराजा कहिले म आदेश देउँ पंडित कृपा को राजसभा भितर भित्र आसै आदेश समय କୃପାସିନ୍ଧୁ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ କୃପାସିନ୍ଧୁ କହିଲେ ମହାରାଜାଙ୍କ ଜୟ ହେଉ ମହାରାଜାଙ୍କ ଜୟ ହେଉ ମହାରାଜ ଏ ଦୁଃଖ ଗରିବ ବ୍ରାହ୍ମଣର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜା କହିଲେ କୁହନ୍ତୁ ବ୍ରାହ୍ମଣ ମହାଶୟ ଏ ରାଜ ଦରବାରକୁ ଆସିବାର କାରଣ ବହୁତ ଦିନ ପରେ କେମିତି ଆସିବା ହେଲା କୃପା ସିନ୍ଧୁ କହିଲେ କ'ଣ କହିବି ଆଜ୍ଞା ଆପଣଙ୍କୁ ବା କଥା ଅଛବା ଦୁନିଆଯାକର ଖବର ଆପଣଙ୍କ ପାଖରେ ମହାରାଜ କହିଲେ ଦେଖନ୍ତୁ ପଣ୍ଡିତେ ମୁଁ ଆପଣଙ୍କ କଥା କିଛି ବୁଝିପାରୁନି କ'ଣ ଅସୁବିଧା ଖୋଲିକରି କୁହନ୍ତୁ କୃପା ସିନ୍ଧୁ କହିଲେ କ'ଣ କହିବେ ଆଜ୍ଞା ମୁଁ ଜଣେ ଗରିବ ଦୁଃଖୀ ବ୍ରାହ୍ମଣ ପଣ୍ଡିତ ଜଣେ ମୋର ନ ପ୍ରାଣୀ କୁଟୁମ୍ବ ଚଳିବାକୁ ଭାରି ଅସୁବିଧା ଗାଁ ଗାଁ ବୁଲି ଯାହା ଭିକ୍ଷା କରୁଛି ସେ ସବୁ ମୋର ସାତ ପୁତ୍ରୀମାନଙ୍କୁ ନିଅଣ୍ଟ ଭାରି ଦୁଃଖରେ ଦିନ କାଟୁଛି ମୋର ଆଜ୍ଞା ମୁଁ ଆପଣଙ୍କ ଶରଣରେ ମୋତେ ରକ୍ଷା କରନ୍ତୁ ମହାରାଜା କହିଲେ ଆପଣ ଜଣେ ବିଦ୍ୱାନ ପଣ୍ଡିତ ଆପଣଙ୍କର ବ୍ରାହ୍ମଣ କୂଳରେ ଜନ୍ମ ବହୁତ ଜ୍ଞାନୀ ପଣ୍ଡିତ ଆପଣ ଏତେ ପରେ ଆପଣ ମୂର୍ଖମାନଙ୍କ ପରି ଏତେ ପିଲା ଜନ୍ମ କରିବା ଏହା ଏକ ମୂର୍ଖାମିର ପରିଚୟ ଏହା आपण पाखरे शोभा पाहे नावा करू कहले को की आज्ञा जीवनर दुख अनेक जेते कहले सते दुख आज्ञा पुत्र आशाकरी सात पुत्री जन्महेलेट भूल मु आज कष्ट पावची आज्ञा आपण कृपा दृष्टी जी मी टिके पडता पाई पाजी ଆପଣଙ୍କୁ ମୋର ଆକୁଳ ନିବେଦନ ଆପଣଙ୍କ ଏତେ ବଡ଼ ରାଜପ୍ରସାଦ ଏହି ରାଜପ୍ରସାଦରେ ଅନେକ ନରନାରୀ ଗଣ କାମ କରୁଛନ୍ତି ଅନେକ ନାରୀ ଏହି ପ୍ରସାଦରେ ରାଣୀ ମା'ଙ୍କ ସେବା କରୁଛନ୍ତି ଯଦି ଆପଣଙ୍କ ଦୃଷ୍ଟି ହୁଅନ୍ତା ମୋ ପୁତ୍ରୀମାନଙ୍କ ଉପରେ ଏହି ରାଜପ୍ରସାଦରେ କିଛି କାମ ମିଳିଯାଆନ୍ତା ରାଣୀ ମା'ଙ୍କ ସେବା କରିବା ପାଇଁ ଭଲ ହୁଅନ୍ତା ମହାରାଜା କହିଲେ କ'ଣ କହୁଛନ୍ତି ପଣ୍ଡିତେ ଆପଣ ଜଣେ ନୈଷ୍ଠିକ ବ୍ରାହ୍ମଣ ଆପଣଙ୍କ ପୁତ୍ରୀମାନେ ବ୍ରାହ୍ମଣ କୂଳରେ ଜନ୍ମ ଆପଣ ସେମାନଙ୍କ ବାପ କେମିତି କହିପାରିଲେ ଆପଣ ମୋ ରାଜପ୍ରସାଦରେ କାମ କରିବେ ଶୀଘ୍ର ଚାଲିଯାଆନ୍ତୁ ଆପଣ ଆପଣ ଯଦି ବ୍ରାହ୍ମଣ ହୋଇନଥାନ୍ତେ ଆପଣଙ୍କୁ ସଙ୍ଗେ ସଙ୍ଗେ ମୁଁ କାରାଗାରରେ ବନ୍ଦୀ କରି ନେଇଥାନ୍ତି କୃପା ସିନ୍ଧୁ କହିଲେ କ'ଣ କରିବି ଆଜ୍ଞା ଭଲ ହେବ ବନ୍ଦୀ କରିଦିଅନ୍ତୁ নহলে মো মুন্ড কাটি দিও এমিতি মরিবা অপেক্ষা সেমিতি মরিবা ভালো মো সংসার দুঃখ কেমিতি কবি কোণ মহারাজা কৃপা সিন্ধুক কথার ভাসিগলে কণ তা ঝিও মানুষ রাজপ্রসাদে রাণীর সেবিকা ভাবরে কাম মিলিলা। এ এসব প্রশ্নর উত্তর আমি নেক্সট ভিডিও জাঁয়া মু জয়রাম দাস ফের দেখা হব আহত জয় জগন্নাথ